apartemen papa gue. Tahu jatuh jaga parking parking kayak Honda showroom etc. Ya sobu aja. Ini sobu na? Sobu sobu. Sobu ali raja gue. Foto kita. Foto gue. ये सब जानको ही आली राजांकर संपत्ति तापरे ଭୁବନେଶ୍ୱର ପହଞ୍ଚିଲି ଭୁବନେଶ୍ୱର ପହଞ୍ଚିଗଲି ଭୁବନେଶ୍ୱରରେ ଗୋଟେ କାମ ଅଛି ଭୁବନେଶ୍ୱର କାମ ସାରିକିରି ତାପରେ ଦେଖିବା ଯିବି ଦୁର୍ବଳ ହେଇଛି ଆଜି ମିଟିଂରେ ବେଶୀ ବସିଥିଲା ଦୁର୍ବଳ ହେଇଛି ନା ହେଲେ ଏଇଟା ୟୁଟ୍ୟୁବରେ ପଡ଼ୁଛି ରାଜାଙ୍କ ଏରିଆଟା ପୁରା ଆଳି ରାଜାଙ୍କର ଏଠି ଯେତେ ସବୁ ଘର ଯାହା ସବୁ ଅଛି ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ଆଉ ଯେତେ ଜାଗା ପାର୍କିଂ ଫାର୍କିଂ ପାଇଁ ହଣ୍ଡା ସୋରୁମ୍ ଏସେଟ୍ରା ଯାହା ସବୁ ଅଛି ଏ ସବୁ ନା ସବୁ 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 ଆଳି ରାଜାଙ୍କର ଫଟୋ ଏ ସବୁ ଯାକ ହିଁ ଆଳି ରାଜାଙ୍କର ସମ୍ପତ୍ତି